आज चतुर्थ पर्याय पर पड़ भोट 27 जिलार 64 ब्लक 163 जिला परिषद आसन पर हे मतदान 17,099 बूथ में 51,31,727 भोटर करे मतदान मोट बूथ मध्य 2563 बूथ संवेदनशील रही बूथ उपर कड़ा नजर रखिंट राज्य निर्वाचन कमिशन प्रथम द्वितीय पर्याय तृतीय पर्याय मतदान बेले अधिक हिंसा होणु चतुर्थ पर्याय निर्वाचन किपर शांति श्रृंखल से नहीं राज्य निर्वाचन कमिशन पुलिस प्रशासन सहित आलोचना कर 257 प्लाटून पुलिस फोर्स मुतयन होते तेज संपर्क में अधिक सूचना देवाई आम सहित जोड़ी होती नीलगिरी प्रतिनिधि प्रकाश महांती। प्रकाश वर्तमान आप ब्लॉक रे उपस्थित अच्छा के पंचायत रे उपस्थित अच्छा कौन रही सेठाकर स्थिति देखो नीलगिरी ये हूँ छत्रीपटा जोटा कि जो आम अच्छे ये जो चार्ट बूथ एटारे जाकि 10, 11 नंबर 12 नंबर और 6 नंबर 7 नंबर ठीक सकाल 7 आप देखुए भोटर मैंने आड़ा होती और जो एजेंट मैंने पुलिंग एजेंट ठार आरंभ कर जो अफिशियाल मैंने सब अच्छा से सब अच्छा पुलिंग अफिसर अच्छा तो इन्हें कि जो भोटर मैंने भोट देते से पूरा आग्रह सह अपेक्षा कर ठीक 7 बूथ आरंभ होता है और एजेंट मैंने आसी जाइए देखुं जो भाई भाव ता सहित सुरक्षा व्यवस्था पर जे जे गृहरक्षी मानक नियोजित कराइए प्रिजाइडिंग जो अफिसर अच्छे सी अच्छा सहित एजेंट मैंने अच्छा जो भोटर मैंने प्रथम आसवे से जो एजेंट मान से ना देखिए परवर्त समय से जो कागज रही चिठा रही चारज प्रार्थी को जो मैंने भोट देते हलदिया पिंक और सहित हाल्का हाल्का सबुज और धला ए रंग देलापर से चिन्हट कलापर से काली लगे और काली लगेला भोट मैंने भोट देते तो सुरक्षा दृष्टि आम कह जो बालेश्वर जिले में पाते कह जो नीलगिरी रही 355 बूथ में नीलगिरी 6,491 जन भोटर जो मैंने कि 909 जन जो प्रार्थी ढड़ा होती जिला परिषद कथा कहतु समिति सभ्य कथा कहतु वार्ड मेम्बर कथा कहतु मानूँ से नीलगिरी कथा आम कह समुदाय 75 संवेदनशील बूथ रही है और से बूथ सुरक्षा दृष्टि कथा यदि कह से लगी जिलार विभिन्न जगार जो आम कह समुदाय पुलिस फोर्स चार मुतयन कराई तो प्रिजाइडिंग अफिसर अच्छे आज्ञा कौन कहे ये कौ भाव में व्यवस्था करते भोट आरंभ है टी सामान्य बोध विलंब होता 7 नंबर बूथ में 6 नंबर बूथ में जी सिल आमर तो यहाँ 12 नंबर बूथ आ ठीक टाइम इन टाइम भोटिंग स्टार्ट सब व्यवस्था कराई भोटर मान भोटर मानी व्यवस्था ठीक चल पॉलिसी प्रोटेक्शन अच्छी तापर हूँ भोटर मान लाइन राम पुलिस भाई अच्छा लाइन में छाड़े एमती शांति श्रृंखला सहित तृतीय पर्याय देखिए विभिन्न बूथ में हिंसाकांड घटला घटे तो ये लगे चतुर्थ पर्याय भोट में सामिल होती तो कौन कौन अधिका कौन सब प्रिकसन दिखाई अधिका प्रिकसन मान आम अधिक पुलिस प्रोटेक्शन दिखाई ठीक ठाक चल ये हूँ 12 नंबर मंदाकिनी 12 नंबर बूथ दृश्य तापर देखिए आम 11 नंबर और 10 नंबर जो भोटर मैंने अच्छा आम भी प्रतिज्ञा ना और जो 11 नंबर बूथ कथा मुझे कहती ये हूँ से जो 7 नंबर बूथ और जो 7 नंबर बूथ में 6 नंबर बूथ में यहाँ हूँ 6 नंबर बूथ बूथ में संपूर्ण भाव व्यवस्था कर जो एजेंट मैंने अच्छा से प्रिजाइडिंग अफिसर अच्छा भोटर मैंने भोट देवाई आई आज्ञा कौन कहे कमी कौन सब व्यवस्था ये करें देखु टे सामान्य बोध टे विलंब होता है ना ठीक ठाक कम ठीक ठाक सब कम ठीक ठाक चल सब ठीक ठाक चली आज ये जो मैंने एजेंट मैंने अच्छा फास्ट पोलिंग अफिसर सेकेंड पोलिंग अफिसर जो मैंने अच्छा सर ये कौन कमी बर्तन व्यवस्था चली व्यवस्था खूब ठीक ठाक ये अच्छे स्कूल परिस्थिति एजेंट मान परिस्थिति बहुत सुंदर अच्छी कोऑपरेशन करूँ एवं आम ठीक 7:01 आरंभ कर 7 प्रवेश करूँ एजेंट मानक मत नहीं कि आम सबकि कम चली आम भी आम प्रिंसिपल काम करुच्छ निरपेक्ष भाव में कम कर रखुच्छ मतदान करेंगे बोधे हाँ ना ये भल व्यवस्था ठीक ठाक चलचे असुविधा किसी ना समस्त प्रिंसिपल काम चलचे कोविड सब ठीक ठाक मान रिपोर्ट फिपोर्ट नहीं देखे सब आज्ञा ये हूँ जो नीलगिरी चतुर्खुटा कथा जो कहती 6 नंबर 7 नंबर और 11 नंबर 12 नंबर ए बूथ में बहुत भोटर मैंने सब आने सहित पुलिस व्यवस्था रही तो आउ कमी रही भोटर मान मुड्र कौन अच्छी रियाक्शन आज्ञा कमी कौन व्यवस्था होती आप पंचायत
ଆପଣ ନିଜ ପଞ୍ଚାୟତର ଭାଗ୍ୟ ନିର୍ଦ୍ଧାରଣ କରିବେ ଆଜି କେମିତି କ'ଣ ମତଦାନ ସାବ୍ୟସ୍ତ କରିବେ କେମିତି କ'ଣ ମନସ୍ଥ କରୁଛନ୍ତି? ଆମେ ଆମର ଦେଖିବୁ ଯେଟା ସୁଇଟେବୁଲ୍ କ୍ୟାଣ୍ଡିଡେଟ୍ ତାକୁ ଭୋଟ୍ ଦେବୁ। ତା ଛଡ଼ା ଏଠି ଆମର ଯେଉଁ ଚାରିଟା ବୁଥ୍ ପାଇଁ ସୁବନ୍ଦୋବସ୍ତ କରାହେଇଛି। ଚଣ୍ଡିପୁର ଗ୍ରାମର ସମସ୍ତ ଯେଉଁ ଗ୍ରାମବାସୀ ସେମାନେ ସହଯୋଗ ସହାନୁଭୂତିରେ ଆମର ବୁଥ୍ କାମ ଠିକ୍ ଚାଲିଛି। କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି ଆଜି ଭୋଟ୍ ଦେବେ? ଉତ୍ସାହିତ ଅଛୁ, ଗଣତନ୍ତ୍ରର ମହାନ ପର୍ବ, ଆମେ ସମସ୍ତେ ଭୋଟ୍ ଦେବୁ, ଗୋଟେ ନୂଆ ପ୍ରତିନିଧି ବାଛିବୁ, ଆମେ ସମସ୍ତେ ଉତ୍ସାହିତ ଅଛୁ। ଏଠି ଆଖପାଖର ପାଖାପାଖି 3 ଗ୍ରାମର ଲୋକ, 5 ୱାର୍ଡ଼ର ଲୋକ ଏଠି ଜନପ୍ରତିନିଧି ବାଛିବେ। ଆମେ ଉତ୍ସାହିତ ଅଛୁ, ଭାବୁଛି ବୋଧେ ଗୋଟେ ବେଷ୍ଟ କ୍ୟାଣ୍ଡିଡେଟ୍ ବାଛିବେ। ସମସ୍ତେ ଦେଖୁଛନ୍ତି ଯେଉଁ ଭୋଟରଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ଅଛନ୍ତି, ଯେଉଁ ପୋଲିଂ ଏଜେଣ୍ଟ ଠାରୁ ଆରମ୍ଭ କରି ପ୍ରିଜାଇଡିଂ ଅଫିସର ସମସ୍ତେ ଅଛନ୍ତି। ତା ସହିତ ସୁବ୍ୟବସ୍ଥା ଯେଉଁ କରାଯାଇଛି 4 ବ୍ୟବସ୍ଥା, 6 ଏବଂ 7, ତା ସହିତ 11, 12, ଏ 4 ବୁଥ୍ ଯେଉଁ ଅଛି, ଏ ବୁଥ୍ର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି କୋଭିଡ୍ କଟକଣା ସହ। ଯେହେତୁ ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଛନ୍ତି ଯେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନେ ବର୍ତ୍ତମାନ ଖୁବ୍ ଉତ୍ସାହିତ ଅଛନ୍ତି, ଭୋଟ୍ ଦେବା ପାଇଁ ଆସୁଛନ୍ତି, ପୁରା ନଜର ରଖିଥାନ୍ତୁ ଆପଣ ବୁଥ୍ ଉପରେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ। ବର୍ତ୍ତମାନ ଆସିବି ନୀଳଗିରିରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ପ୍ରିୟନାଥ। ପ୍ରିୟନାଥ, ବର୍ତ୍ତମାନ ଆପଣ କେଉଁ ପଞ୍ଚାୟତରେ ଉପସ୍ଥିତ ଅଛନ୍ତି ଏବଂ ସେଠାକାର ସ୍ଥିତି କ'ଣ ରହିଛି? ତେବେ ଆଜି ହେଉଛି ଚତୁର୍ଥ ପର୍ଯ୍ୟାୟ ପାଇଁ ଭୋଟ୍ ପଡ଼ିବ। ସକାଳ 7 ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ଯେ ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଯେଉଁ 4 ବୁଥ୍ କରାଯାଇଛି ସେଠାରେ ଲୋକମାନେ ଆସି ଶାନ୍ତି ଶୃଙ୍ଖଳାର ସହିତ ଭୋଟ୍ ଦେଉଛନ୍ତି ଏବଂ ଖୁବ୍ ଉତ୍ସାହିତ ଅଛନ୍ତି ମଧ୍ୟ। ତେବେ 27 ଜିଲ୍ଲାର 64 ବ୍ଲକ୍ର 163 ଜିଲ୍ଲା ପରିଷଦ ଆସନ ପାଇଁ ଆଜି ହେଉଛି ମତଦାନ। 17,099 ବୁଥ୍ରେ 51,31,727 ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିବେ। ମୋଟ ବୁଥ୍ ମଧ୍ୟରୁ 2563 ବୁଥ୍ ସମ୍ବେଦନଶୀଳ ରହିଥିବା ବେଳେ ଏହି ବୁଥ୍ ଉପରେ କଡ଼ା ନଜର ରଖିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ତେବେ ଆଜି ହେଉଛି ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ଲୋକମାନେ ତୟାର ଅଛନ୍ତି ଏବଂ ସକାଳ 7 ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯାହା ସୂଚନା ରହିଛି ଯେ ଦିନ 1 ପର୍ଯ୍ୟନ୍ତ ଏହି ଭୋଟିଂ ପ୍ରକ୍ରିୟା ଆରମ୍ଭ ହେବ। ତେବେ 27 ଜିଲ୍ଲାର 64 ବ୍ଲକ୍ର 163 ଜିଲ୍ଲା ପରିଷଦ ଆସନ ପାଇଁ ଆଜି ହେଉଛି ମତଦାନ। 17,099 ବୁଥ୍ରେ 51,31,727 ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିବେ। ମୋଟ ବୁଥ୍ ମଧ୍ୟରୁ 2563 ବୁଥ୍ ସମ୍ବେଦନଶୀଳ ରହିଛି, ଏହି ବୁଥ୍ ଉପରେ କଡ଼ା ନଜର ରଖିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ତେବେ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟଠୁ ତୃତୀୟ ପର୍ଯ୍ୟାୟ ମତଦାନ ବେଳେ ଅଧିକ ହିଂସା ଦେଖାଦେଇଥିଲା, ତେଣୁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ କିପରି ଶାନ୍ତି ଶୃଙ୍ଖଳା ସହିତ ହେବ ସେ ନେଇ ରାଜ୍ୟ ନିର୍ବାଚନ କମିଶନ ପୋଲିସ ପ୍ରଶାସନ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଏଥିପାଇଁ 257 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ 27 ଜିଲ୍ଲାର 64 ବ୍ଲକ୍ରେ 163 ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ୍ ପ୍ରକ୍ରିୟା ଚାଲିଛି। 17,099 ବୁଥ୍ରେ 51,31,727 ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରୁଛନ୍ତି, ସବୁ ବୁଥ୍ ଉପରେ କଡ଼ା ନଜର ରଖିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ତେବେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପୁରାପୁରି ନଜର ରହିଛି, ସେଥିପାଇଁ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। 257 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଯଶୋବନ୍ତ ଧାଙ୍ଗଡ଼ା ମାଝି, ଆମ ଭବାନୀପାଟଣା ପ୍ରତିନିଧି। ଯଶୋବନ୍ତ, ବର୍ତ୍ତମାନ ଆପଣ କେଉଁ ପଞ୍ଚାୟତରେ ଉପସ୍ଥିତ ଅଛନ୍ତି ଏବଂ ସେଠାକାର ପରିସ୍ଥିତି କ'ଣ ରହିଛି? ନିଶ୍ଚିତ ଭାବରେ ମନ୍ଦାକିନୀ, ଦେଖନ୍ତୁ ଆଜି ହେଉଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଆଉ ଏଥିପାଇଁ ପୋଲିସ ପକ୍ଷରୁ ବି କଡ଼ା ବ୍ୟବସ୍ଥା କରାଯାଇଛି। ତେବେ ଆମେ ବର୍ତ୍ତମାନ ଅଛୁ ଯେଉଁ ଭବାନୀପାଟଣା ବ୍ଲକର ପରମାନନ୍ଦପୁର ଗାଁରେ ଏବଂ ପରମାନନ୍ଦପୁର ଗାଁର ଯେଉଁ ବୁଥ୍ ଅଛି ସେଇ ବୁଥ୍ରେ ଅଛୁ ଏବଂ ଆପଣ ଦେଖିପାରୁଥିବେ ଯେ ଅନେକ ସଂଖ୍ୟାରେ ଲୋକମାନେ ଆଜି ସକାଳୁ ସକାଳୁ ଆସିଛନ୍ତି ଏବଂ ସେମାନେ ତାଙ୍କର ମତଦାନ ସାବ୍ୟସ୍ତ କରିବେ। ଯେଉଁ 5 ଏମାନଙ୍କୁ ଦିଆ ଯେଉଁ ତାଙ୍କର ପ୍ରତିନିଧି ସେମାନେ ଚୟନ କରିବେ ଏବଂ କିଭଳି ଭାବରେ ଯେଉଁମାନେ ତାଙ୍କର ସୁଖ ଦୁଃଖର ସାଥି ହେବେ ସେଭଳି ଭାବରେ ସେମାନେ ତାଙ୍କର ଯେଉଁ ପ୍ରତିନିଧି ଅଛନ୍ତି ତାହା ସେମାନେ ଆଜି ବର୍ତ୍ତମାନ ବାଛିବେ। ତେବେ ଯାହା ଆମ ପାଖରେ ଯାହା ସୂଚନା ଅଛି, ବର୍ତ୍ତମାନ ଯେଉଁ କଳାହାଣ୍ଡି ଜିଲ୍ଲାର ଯେଉଁ 2 ବ୍ଲକ୍ ଆଜି ନିର୍ବାଚନ ହେଉଛି, ଲାଞ୍ଜିଗଡ଼ ଏବଂ ଭବାନୀପାଟଣା ବ୍ଲକ୍ର, ପାଖାପାଖି 747 ବୁଥ୍ କରାଯାଇଛି ଏବଂ ଏଥିମଧ୍ୟରୁ ଯେଉଁ ସେନ୍ସିଟିଭ୍ ବୁଥ୍ର କଥା ଯଦି ଆମେ କହିବା, ପାଖାପାଖି 75 ସେନ୍ସିଟିଭ୍ ବୁଥ୍ ଅଛି ବା ସମ୍ବେଦନଶୀଳ ବୁଥ୍ ଅଛି ଏବଂ ଏହାର ସୁରକ୍ଷା ପାଇଁ ପାଖାପାଖି 20 ଉର୍ଦ୍ଧ୍ୱ ପୋଲିସ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏବଂ ଯେଉଁ ଆପଣ ଜାଣିଛନ୍ତି ଯେ କଳାହାଣ୍ଡି ଜିଲ୍ଲା ଏକ ମାଓ ଅଧ୍ୟୁଷ
ଅଧ୍ୟୁଷିତ ଅଞ୍ଚଳ ଏବଂ ଆଜି ଯେଉଁ ନିର୍ବାଚନ ହେଉଛି ଯେଉଁ ଲାଞ୍ଜିଗଡ଼ର କଥା ଯଦି କହିବା ମାଓ ଅଧ୍ୟୁଷିତ ଅଞ୍ଚଳ ସେ ଅଞ୍ଚଳରେ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି ଏବଂ ସେ ଅଞ୍ଚଳରେ ଯେଉଁ ପାଖାପାଖି ଯଦି ଆମେ କହିବା ଆମେ ଗତକାଲି ବି ଏସ୍ପି ସହିତ ଆଲୋଚନା କରୁଥିଲୁ ଏବଂ ସେ ଅଞ୍ଚଳରେ ଏସ୍ଓଜି ଡିବିଏଫ୍ ଏବଂ ସିଆର୍ପିଏଫ୍ ପକ୍ଷରୁ ସେ ଅଞ୍ଚଳରେ ପୁରା ଗୋଟେ ପ୍ରକାର କମ୍ବିଂ ଅପରେସନ୍ କରାଯାଉଛି ଏବଂ ଆଜିର ଯେଉଁ ଆମେ ଯଦି କଥା କହିବା ଯେଉଁ ଚଳିତ ନିର୍ବାଚନ ଆଜି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେଉଛି ଏବଂ କଳାହାଣ୍ଡି ଜିଲ୍ଲାର ଯେଉଁ 2 ବ୍ଲକ୍ ଅଛି 2 ବ୍ଲକ୍ର ପାଖାପାଖି 1,85,139 ଜଣ ଆଜି ତାଙ୍କର ଭୋଟ୍ ଦେଉଛନ୍ତି ତାଙ୍କର ପ୍ରତିନିଧି ବାଛିବେ ଏଥିମଧ୍ୟରୁ ପାଖାପାଖି 92,400 ଜଣ ପୁରୁଷ ଅଛନ୍ତି ଏବଂ 92,739 ମହିଳା ଅଛନ୍ତି ସେମାନେ ଆଜି ଭୋଟ୍ ଦେଉଛନ୍ତି ଇଏ ହେଲା ଭୋଟର୍ମାନଙ୍କ କଥା ତେବେ ଆଉ ଗୋଟେ କଥା ହେଲା ଯେଉଁ ପ୍ରାର୍ଥୀମାନେ ଅଛନ୍ତି ପ୍ରାର୍ଥୀମାନଙ୍କର ଯେଉଁ ୱାର୍ଡ଼ ମେମ୍ବର ପ୍ରାର୍ଥୀ କଥା ଯଦି ଆମେ କହିବା ପାଖାପାଖି 403 ଜଣ ୱାର୍ଡ଼ ମେମ୍ବର ପ୍ରାର୍ଥୀ ଅଛନ୍ତି ଏବଂ ପାଖାପାଖି 240 ଜଣ ସରପଞ୍ଚ ପ୍ରାର୍ଥୀ ଅଛନ୍ତି ସେମାନେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ତେବେ ଲୋକମାନଙ୍କର ପ୍ରତିକ୍ରିୟା ନିଅନ୍ତୁ ଯେଉଁ ଭୋଟର୍ମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ନିଅନ୍ତୁ ଯଶୋବନ୍ତ କାରଣ ସକାଳ 7:00 ହିଁ ଆମେ ଏତେ ଲମ୍ବା ଲାଇନ୍ ଦେଖିପାରୁଛୁ ଏବଂ ସମସ୍ତେ ଉତ୍ସାହର ସହିତ ଭୋଟ୍ ଦେବା ପାଇଁ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ଲାଇନ୍ରେ ଠିଆ ହୋଇଛନ୍ତି ଲୋକମାନଙ୍କର ପ୍ରତିକ୍ରିୟା ନିଅନ୍ତୁ ଯଶୋବନ୍ତ ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ନିଶ୍ଚିତ ଭାବରେ ଆମେ କିଛି ଭୋଟର ଅଛନ୍ତି ମନ୍ଦାକିନୀ ଆମେ ସେମାନଙ୍କ ସହିତ ଆଲୋଚନା କରିବା ସେମାନଙ୍କ ସହିତ ତାଙ୍କର ପ୍ରତିକ୍ରିୟା ନେବା ମ୍ୟାଡ଼ାମ୍ ଆଜି ଆପଣ ଆସିଛନ୍ତି ସକାଳୁ ସକାଳୁ ଭୋଟ୍ ଦେବା ପାଇଁ କ'ଣ କହିବେ କେମିତି କ'ଣ ଉତ୍ସାହ ଲାଗୁଛି କେଉଁ ଭଳିଆ ପ୍ରତିନିଧିକୁ ବାଛିବେ ଭୋଟ୍ ଦେବା ତ ଆମ ନାଗରିକ ଅଧିକାର ଆଉ ଆମେ 5 ପାଇଁ କିଏ ଭଲ କାମ କରିବ ସେ ହିସାବରେ ନିର୍ବାଚିତ କରିବୁ ଯିଏକି ଗାଁ ପାଇଁ କିଛି ଉନ୍ନତି କରିବ ଏତେ ବର୍ଷ ହେଲାଣି ଗାଁରେ ରାସ୍ତା ଟିକେ ଭଲ ନଥିଲା ଲାଇଟ୍ ସୁବିଧା ନାହିଁ କି ପାଣି ସୁବିଧା ନାହିଁ ଯିଏ ସବୁ ପ୍ରକାର ସୁବିଧା କରିବ ସେଇ ହିସାବରେ ଆମେ ନିର୍ବାଚିତ କରିବୁ ବୁଥ୍ରେ ସବୁ ଠିକ୍ଠାକ୍ ବ୍ୟବସ୍ଥା ଅଛି କିନ୍ତୁ ଏଠି ଗୋଟେ ପୋଲିସ ଅଫିସର ଗୋଟେ ରହିବା କଥା ଯିଏକି ଆମର ଯେଉଁ ଲାଇନ୍ଟା ଅଛି ସେମାନେ ସେ କ୍ଲିଅର୍ କରିବେ କିନ୍ତୁ ଏଠି ସେ ପ୍ରକାର ବ୍ୟବସ୍ଥା ନାହିଁ ଆଉ ସବୁ ଠିକ୍ଠାକ୍ ଅଛି ଭାବରେ ଜଣେ ମହିଳା ଥିଲେ ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ ସେ ବି ତାଙ୍କର ପ୍ରତିନିଧି ବାଛିବେ ଆଉ କିଛି ଭୋଟର ଅଛନ୍ତି ସେମାନଙ୍କ ସହିତ ବି ଆମେ ଆଲୋଚନା କରିବା ଭାଇ ଆଜି ଆପଣ ଭୋଟ୍ ଦେଉଛନ୍ତି କେମିତି କ'ଣ ପ୍ରତିନିଧି ଆଜି ବାଛିବେ ଆପଣ ଆଜିର ଭୋଟ୍ରେ ସରପଞ୍ଚ ସମିତି ମେମ୍ବର ଜିଲ୍ଲା ପରିଷଦ କେତେ କେମିତି ପ୍ରତିନିଧି ବାଛିବେ କିଏ କାହା ପାଇଁ ମାନେ କେମିତି ଆପଣଙ୍କର କ'ଣ ସୁବିଧା କରିବା ଦରକାର ଆମର ସରପଞ୍ଚ ଶ୍ରୀଡ଼ି ଚିହ୍ନା କେମିତି କେମିତି ଆପଣ କେମିତି କେଉଁ ଭଳିଆ ପ୍ରତିନିଧି ବାଛିବେ ଯିଏକି ଆମର ଗାଁର ଉନ୍ନତି କରିପାରିବା ସେ ଗାଁର ସବୁ ଭାବରେ ମନ୍ଦାକିନୀ ଶୁଣୁଥିଲେ ଯେ ଭୋଟର୍ମାନେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଯେଉଁ ଲୋକ ତାଙ୍କର ସମସ୍ତ ପ୍ରକାର ସୁବିଧା କରିବ ସେମାନଙ୍କୁ ହିଁ ସେମାନେ ଚୟନ କରିବେ ଏବଂ ମନ୍ଦାକିନୀ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି ଯେଉଁ ଲାଞ୍ଜିଗଡ଼ ବ୍ଲକ୍ ଅଛି ଲାଞ୍ଜିଗଡ଼ ବ୍ଲକ୍ରେ ପାଖାପାଖି ଦୀର୍ଘ 20 ପରେ ଆଜି ଲାଞ୍ଜିଗଡ଼ ଯେଉଁ ତ୍ରିଲୋଚନପୁର ମା ଅଧ୍ୟୁଷିତ ଅଞ୍ଚଳରେ ଆଜି ସେ ତ୍ରିଲୋଚନପୁରରେ ନିର୍ବାଚନ ହେବ ଏବଂ ଗତଥର ଯେଉଁ 2002 ଆଲୋଚନା କରୁଥିଲେ ଭୋଟର୍ମାନଙ୍କ ସହିତ ଯେ ଗାଁର ଉନ୍ନତି ଯିଏ କରିବ ସେ ସେହିଭଳି ପ୍ରାର୍ଥୀଙ୍କୁ ହିଁ ଭୋଟ୍ ଦେବେ ଏବଂ ଲୋକମାନେ ମଧ୍ୟ ଖୁବ୍ ଉତ୍ସାହିତ ଅଛନ୍ତି ଭୋଟ୍ ଦେବା ପାଇଁ ପୁରା ନଜର ରଖିଥାନ୍ତୁ ଆପଣ ବୁଥ୍ ଉପରେ ବହୁତ ବହୁତ ଧନ୍ୟବାଦ ଯଶୋବନ୍ତ ଆପଣଙ୍କର ତମାମ ସୂଚନା ପାଇଁ